ଜାଇରସ୍ ନାମକ ଜଣେ ଲୋକ ଥିଲେ। ତାଙ୍କର ଏକମାତ୍ର ଛୋଟ ଝିଅ ଗୁରୁତର ଅସୁସ୍ଥ ହୋଇପଡ଼ିଲା। ବାପା ଭାବରେ ସେ ନିଜ ଝିଅକୁ ବଞ୍ଚାଇବା ପାଇଁ ଅସହାୟ ହୋଇ କାନ୍ଦୁଥିଲେ। ଶେଷରେ ସେ ଯୀଶୁଙ୍କ ପାଖକୁ ଦୌଡ଼ିଗଲେ ଏବଂ ନିଜ ଦୁଃଖ ଜଣାଇ ଝିଅକୁ ସୁସ୍ଥ କରିବା ପାଇଁ ଯୀଶୁଙ୍କୁ ଅନୁରୋଧ କଲେ। ଯୀଶୁ ତାଙ୍କ ବିକଳ ସହ୍ୟ କରି ନ ପାରି ତାଙ୍କ ଘରକୁ ଯିବାକୁ ବାହାରିଲେ, କିନ୍ତୁ ରାସ୍ତାରେ ଗଲାବେଳେ ଖବର ଆସି ପହଞ୍ଚିଲା, ତୁମର ଝିଅ ମରିଗଲା, ଗୁରୁଙ୍କୁ ଆଉ କଷ୍ଟ ଦିଅ ନାହିଁ। ପ୍ରିୟମାନେ, ସେହି ମୁହୂର୍ତ୍ତରେ ଜଣେ ବାପାଙ୍କ ହୃଦୟ କେତେ ଭାଙ୍ଗି ପଡ଼ିଥିବ ତାହା କଳ୍ପନା କରିବା କଷ୍ଟକର। କିନ୍ତୁ ଯୀଶୁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ତାପରେ ଯୀଶୁ ଘରକୁ ଯାଇ ଝିଅଟିର ହାତ ଧରି କହିଲେ, ଝିଅ ଉଠ। ଆଶ୍ଚର୍ଯ୍ୟର ବିଷୟ, ଝିଅଟି ନିଜ ଶଯ୍ୟାରୁ ଉଠି ବସି ପଡ଼ିଲା। ଉପସ୍ଥିତ ସମସ୍ତେ ଝିଅକୁ ଦେଖି ବିସ୍ମୟ ହୋଇପଡ଼ିଲେ। ପ୍ରିୟ ମୋର ବନ୍ଧୁମାନେ, ଏ କାହାଣୀ ଆମକୁ ଶିଖାଏ, ପରିସ୍ଥିତି ଯେତେ ନିରାଶଜନକ ହେଉ, ଯୀଶୁଙ୍କ ପାଇଁ ଆମର ଆଶା ଶେଷ ହୁଏ ନାହିଁ। ଯେଉଁଠାରେ ମନୁଷ୍ୟ କହେ ସବୁ ଶେଷ, ସେଠାରେ ମଧ୍ୟ ପ୍ରଭୁ ନୂଆ ଆଶାର ଦୁଆର ଖୋଲି ପାରନ୍ତି। ତେଣୁ ଆସନ୍ତୁ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା, ଭରସା ରଖିବା, ସମସ୍ୟା ଆସିଲେ ପ୍ରାର୍ଥନା କରିବା। ମାର୍କ 5:21-23। ଆଉ ହଁ, ଯଦି ଏଭଳି ଜୀବନଦାୟକ କାହାଣୀ ଶୁଣିବାକୁ ପସନ୍ଦ କରନ୍ତି, ତେବେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।